ଜୟ ଜଗନ୍ନାଥ। ସାଧାରଣତଃ ଆମ୍ଭେମାନେ ସମସ୍ତେ ପ୍ରାୟ ଅନେକ ଲୋକ ଜଗନ୍ନାଥ ମହାପ୍ରଭୁଙ୍କୁ ଅଧା ଗଢ଼ା ଦିଅଁ ବୋଲି କହିଥାନ୍ତି। ଏପରିକି ବିଭିନ୍ନ ପ୍ରସିଦ୍ଧ କବି, ଲେଖକ ଏମାନେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଅଧା ଗଢ଼ା କହି ସମ୍ବୋଧନ କରିଥାନ୍ତି। କିନ୍ତୁ ଏହା ବ୍ୟକ୍ତିଗତ ଭାବେ ମୋର ଏକ ଅନୁରୋଧ ସମସ୍ତଙ୍କୁ କି ଜଗନ୍ନାଥ ମହାପ୍ରଭୁଙ୍କୁ କେବେ ଅଧା ଗଢ଼ା କୁହନ୍ତୁ ନାହିଁ, କାରଣ ସେ ଅଧା ଗଢ଼ା ନୁହନ୍ତି। ଆମର ଯେଉଁ ଗୋଟେ ଭ୍ରାନ୍ତ ଧାରଣା ରହିଛି କି 21 ଦିନ ପାଇଁ କଣ୍ଟ ଥିଲା, 15 ଦିନ ଭିତରେ ଯେମିତି ଠକ୍ ଠକ୍ ଶବ୍ଦ ନହେଲା, ଦ୍ୱାର ଖୋଲିଦେଲେ ତ ମହାପ୍ରଭୁ ଅଧା ଗଢ଼ା ହେଇଗଲେ, ତ ବୁଢ଼ା ବଢ଼େଇ କୁଆଡ଼େ ଉଭା ନେଇଗଲେ, ମହାପ୍ରଭୁ ଅଧା ଗଢ଼ା ହେଇଗଲେ। ସେପରି କୌଣସି ସେମିତି କିଛି ହେଇନଥିଲା। ତାହା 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 ଆମ ମାନେ ମାନସିକ ସ୍ତରରୁ ତାକୁ ବାହାର କରିବାକୁ ପଡ଼ିବ। ଏବଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ, ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ, ସ୍ୱୟଂ ସମ୍ପୂର୍ଣ୍ଣ। ତାଙ୍କୁ ଶାସ୍ତ୍ରକାରମାନେ ପୂର୍ଣ୍ଣ ବ୍ରହ୍ମ କହି ସମ୍ବୋଧିତ କରିଛନ୍ତି। ଶଙ୍କରାଚାର୍ଯ୍ୟ ମଧ୍ୟ ଲେଖିଛନ୍ତି, ପରଂ ବ୍ରହ୍ମ ପିଢ୍ୟୋଃ କୁବଳୟୋ ଦଳ ତତ୍ଫୁଲ୍ଲ ନୟନಂ ନିବାସୀ ନୀଳାଦ୍ରୌ ନିହିତ ଚରଣୋ ଅନନ୍ତ ଶିରସିଃ ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅର୍ଥାତ୍ ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସାକ୍ଷାତ ପରମ ବ୍ରହ୍ମ, ଜୀବନ୍ତ ଠାକୁର। ସେ ଅଧାଗଢ଼ା ନୁହନ୍ତି, ସେ ସ୍ୱୟଂ ପରମ ବ୍ରହ୍ମ। ଏଣୁ ସମସ୍ତଙ୍କୁ ଅନୁରୋଧ, ମହାପ୍ରଭୁଙ୍କୁ କେବେ ଅଧାଗଢ଼ା କହି କହିବାଟା ଉଚିତ ହେବ ନାହିଁ। ତେଣୁ ଦୟାକରି ସମସ୍ତେ ପୂର୍ଣ୍ଣ ବ୍ରହ୍ମ ବା ସ୍ୱୟଂ ପରମ ବ୍ରହ୍ମ ଏହିପରି ବିବେଚିତ କରନ୍ତୁ। ଜୟ ଜଗନ୍ନାଥ।